ॐ सर्वरूपमयी देवी सर्वं देवीमयं जगत् अतोऽहं विश्वरूपं तं नमामि परमेश्वरी। दर्शकमानंकु अनेक अनेक शुभेच्छा। आज 26/7/2020 रविवार कर्कट 11 दिन शुक्लपक्ष षष्ठी तीर्थ हस्ता नक्षत्र चंद्रमा कन्या राशि सिद्धि योग तैतिलकरण मेष राशि व्यक्ति विशेषक घातवार वृषभ राशि व्यक्ति विशेषक घात चंद्रमा आसंतु जानिबा आज दिवस गोचरीय चंद्रमा मेषादि द्वादश राशि राशि मेष राशि व्यक्ति विशेष आज दिवस रोग पीड़ा आपण अनुभव करिपारंती पूर्वरु थिबा रोग अधिक कष्टदायक होइ पारे शत्रु माने हैरान हरकत करिपारंती सान भाइंक सहित मातृ कनिष्ठ भौणीक सहित आपणंकर विवाद बढ़ी जाय पारे। उपचार स्वरूप मेष राशि व्यक्ति विशेष आज दिवस भगवान श्री कार्तिकेयंकु स्मरण करि दैनचर्या करंतु आज दिवस आपणंक पई मंगलमय हेब। वृषभ राशि व्यक्ति विशेष आज दिवस आपणंकर सौखीन द्रव्य प्रति मानसिकता बढ़ी जाय पारे पोशाक परिच्छेद अभिनय कला ये सब दिगरे आपण उत्साहित हो कार्य करिपारंती किंतु ए सबू आपण को प्रतिरोधर सामना कर सारे सफलता प्राप्ति हो पारे। आज दिवस उच्चस्त व्यक्ति विशेषक सहित आपणकर मतभेद हो पारे आपण को मंत्रणा कही जड़े गुरुजन व्यक्ति दे पारती। उपचार स्वरूप वृषभ राशि व्यक्ति विशेष आज दिवस श्री रविनारायण को स्मरण कर दैनचर्या करूँ आज दिवस आपण मंगलमय। मिथुन राशि व्यक्ति विशेष आज दिवस आपण वाहन क्षेत्र में व्यवसायी होते ये क्षेत्र में आपण को हानि उठेबा को पड़ पारे मातृवर्ग स्वास्थ्यगत हानि हो पारे अचल संपत्ति हस्तांतर करिबार मानसिकता आपणकर वृद्धि हो पारे। उपचार स्वरूप मिथुन राशि व्यक्ति विशेष श्री आदित्य नारायण को स्मरण कर दैनचर्या करूँ आज दिवस आपण मंगलमय। कर्कट राशि व्यक्ति विशेष आज दिवस दूरस्थान को यात्रा आपणकर सफल हो पारे आपणकर अधस्तनत कर्मचारी भविष्य चिंता आपण करिपारंती सान भाई भौणी मानकर दायित्व आपण नहीं पारंती। आज दिवस हस्तकला खेल क्षेत्र में आपण को सफलता मिल पारे। उपचार स्वरूप आज दिवस भगवान श्री शिवनारायण को स्मरण कर दैनचर्या करूँ आज दिवस आपण मंगलमय हेब। सिंहराशि व्यक्ति विशेष आज दिवस आपण उच्चवाच करूँ ना पारिवारिक क्षेत्र में सौहार्दपूर्ण वातावरण सृष्टि करार प्रयास रखतु पाख पड़े अजथा बाक्पिदंडा हो पारे अजथा अर्थ व्यय आपण को कष्ट पारे दूरस्थान को यात्रा दिरे आपण को असुविधार सम्मुखीन होगा पड़ पारे। उपचार स्वरूप सिंह राशि व्यक्ति विशेष श्री सूर्यनारायण को स्मरण करूँ सूर्यनारायण को अर्घ्य प्रदान कर दैनचर्या करूँ आज दिवस आपण मंगलमय हेब। कन्या राशि व्यक्ति विशेष आज दिवस अनुकूलतार भरपूर फायदा आपण उठाई पारती प्रत्येक दिगर आपण को साहय सहयोग मिल पारे सुस्वादु भोजन बंधु मान सहित मेलाप बंधु मान सहयोग आज दिवस आपण को करबा को पड़ पारे। उपचार स्वरूप कन्या राशि व्यक्ति विशेष भगवान श्री नारायण को स्मरण कर दैनचर्या करूँ आज दिवस आपण मंगलमय हेब। ये तो थिला मेष राशि ठारु कन्या राशि पर्यंत राशिफल आसंतु जानिबा आज दिवस सुख शांति समृद्धि पाई घर सहज उपाय आज दिवस उपायटी रोग निवृत्ति पाई जो माने दीर्घ दिन धरी थंडा जातीय रोग बा जे कोनोसी रोग रे पीड़ा प्राप्ति होउछंती सब प्रकार चेष्टा करि सारी मध्य आपण रोगरु
ମୁକ୍ତି ହେଉନାହାନ୍ତି ସେଇମାନଙ୍କ ପାଇଁ ଆଜି ଦିବସରେ ଆପଣ କାଳିଗାଈର କ୍ଷୀର ନେଇ ବେଲଗଛ ମୂଳକୁ ଯାଆନ୍ତୁ, ବେଲଗଛ ମୂଳକୁ ଭଲ ଭାବରେ ସଫା କରନ୍ତୁ ଏବଂ ବେଲଗଛ ମୂଳେ କାଳିଗାଈର କ୍ଷୀରକୁ ଅର୍ଘ୍ୟ ରୂପେ ପ୍ରଦାନ କରନ୍ତୁ ଏବଂ ଶ୍ରୀ ବୃକ୍ଷକୁ ପ୍ରାର୍ଥନା କରନ୍ତୁ ଆପଣଙ୍କ ଶରୀରରେ ଥିବା ସମସ୍ତ ରୋଗ ନାଶ ହେବା ପାଇଁ। ଏହା ଆପଣ 90 ଦିନ ପର୍ଯ୍ୟନ୍ତ କରିଚାଲନ୍ତୁ, 90 ଦିନ ମଧ୍ୟରେ ନିଶ୍ଚିତ ଆପଣଙ୍କର ରୋଗ ପ୍ରଶମିତ ହେବାର ବାଟ ବାହାରିପାରେ ବା ପ୍ରଶମିତ ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କର ସ୍ୱାଧୀନତା ହାନି ହୋଇପାରେ। ଆଜି ଦିବସରେ ଗଣ୍ଡଗୋଳକୁ ଯାଆନ୍ତୁ ନାହିଁ, ଗଣ୍ଡଗୋଳକୁ ପ୍ରଶମିତ କରିବା ପାଇଁ ଆପଣ ତୁନି ରୁହନ୍ତୁ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଗୋରା ରଙ୍ଗର ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଭଗବତୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବୟସ୍କ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ବୟସ୍କ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଆପଣ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଇପାରନ୍ତି ବା ପୂର୍ବରୁ ଦୀର୍ଘମିଆଦୀ ଯୋଜନା ଆପଣ ଏ କ୍ଷେତ୍ର କର୍ମରେ ଥିଲେ, ଆଜି ଦିବସରେ ଏ କ୍ଷେତ୍ରରୁ ଆପଣଙ୍କୁ ଅଧିକ ଅର୍ଥ ଲାଭ ଯଶ ଲାଭର ସମ୍ବାଦଟି ପ୍ରାପ୍ତି ହୋଇପାରେ। ଦୂରସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଶୁଭଫଳ ମିଳିପାରେ। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମଙ୍ଗଳାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ସାମାନ୍ୟତମ ପ୍ରତିରୋଧର ଶିକାର ଆପଣ ହୋଇପାରନ୍ତି। ପିତୃମାନଙ୍କ ସହିତ ମତଭେଦ ବଢ଼ିଯାଇପାରେ। ଆଜି ଦିବସରେ ପାଖ ପଡ଼ୋଶୀରେ ଆପଣଙ୍କର ଦୈନଚର୍ଯ୍ୟାକୁ ନେଇ ଆପତ୍ତି ଆସିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ତାରିଣୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ପର ଉପକାର କରିବାକୁ ଯାଇ ନିଜେ ହଇରାଣ ହୋଇପାରନ୍ତି। ଆଇନଗତ କାର୍ଯ୍ୟ ବା ଆଇନଗତ ଦୀର୍ଘ ପ୍ରତି ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ, ଏ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଅପମାନ ଉଠାଇବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଭଗବତୀ ଶ୍ରୀ କାଳୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତି ବିଶେଷ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ନିଜର ଅବୁଝାମଣା ପାଇଁ ଆପଣ ଶାନ୍ତି ଶୃଙ୍ଖଳାକୁ ନଷ୍ଟ କରିପାରନ୍ତି। ନିଜର ଅହଂଭାବକୁ ଆଜି ଦିବସରେ ଆପଣ ସଂଯମତା ସହିତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପାରିବାରିକ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ରରେ ଶୃଙ୍ଖଳିତ ରହିପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ସାରିକା ଦେବୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ପୁରୁଷ ପଣିଆ ଦେଖାଇବାକୁ ଚେଷ୍ଟା କରିପାରନ୍ତି। ଏ କ୍ଷେତ୍ରରେ ଆପଣ କଟୁ ବଚନ ଅନ୍ୟମାନଙ୍କ ଉପରେ ପ୍ରୟୋଗ କରିପାରନ୍ତି। ତାମସିକ ଖାଦ୍ୟ ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିଯାଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଶ୍ରୀ ଏକଜଟାଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣଦାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତୀ ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।